ଏଇଠି ବସିକି ତୁ କ'ଣ କରୁଛୁ? ଏଇଠି ବସିକି ମୁଁ ପଢ଼ୁଛି। ପଢ଼ା ହେଉଛି ନା ଗେମ୍ ଖେଳା ହେଉଛି? ନାଇଁ ତ, ମୁଁ ତ ବସିକି ପଢ଼ୁଛି। ମୋ ଆଖି ବୋଧେ ଖରାପ ହେଇଛି ବୋଧେ, ମୋତେ ଜଣେ ଦେଖାଯାଉନି ବୋଧେ, ସେଇଭଳିଆ କଥା କହୁଛୁ। ତୁ ତ ବସିକି ଗେମ୍ ଖେଳୁଛୁ, କହୁଛୁ କ'ଣ ପଢ଼ୁଛୁ ବୋଲି। ତୋ ଆଖି ସତରେ ଖରାପ ହେଇଯାଇଛି ବୋଧେ, ଯାଇକି ଡକ୍ଟରଙ୍କୁ ଦେଖା। ମୁଁ ତ ପଢ଼ୁଛି ତ ଗେମ୍ କେତେରେ ଖେଳୁଛି। ରହ ମୁଁ ଯାଇକି ବୋଉକୁ କହେ, ତୋ ବୋଉ ମୋ କଥା ଶୁଣିବାର ଜନ୍ତୁ ନୁହଁ। ଯା ଯା ଯା, ମାମାଙ୍କୁ କହିବୁ ଯା। ମୁଁ ତ ମାର ଖେଳିଲେ ତ ଶାନ୍ତି ଲାଗିବ ନା। ଯା, ତୁ ଯା ମାମାଙ୍କୁ କହିବୁ। ଯାଉନୁ, ତୁ ଆସିଲା ପରେ ମୁଁ ତୋ ନାଁରେ ମାମାଙ୍କୁ କହିବି। କ'ଣ କହିବୁ ମୋ ନାଁରେ ତୁ? ଯାଉନୁ, ତୋ ନାଁରେ ମୋ ମାମାଙ୍କୁ ଯାହା କହିବା କଥା କହିବି। ତୁ ଟେନସନ୍ କାହିଁ ନେଉଛୁ? ଯା। କ'ଣ କହିବୁ ମୋ ନାଁରେ ତୁ ବୋଉକୁ? କହିଲି ନା ଥରେ, ମୋତେ ଗୋଟେ କଥାକୁ 10 ଥର କହିବା ପସନ୍ଦ ଲାଗେନି। ଯା ମାମାଙ୍କୁ କହିବୁ ଯା। ତୁ ମୋତେ ଡରଣା ଦେଖୁଛୁ। ରହ ଏବେ ମୁଁ ଯାଇକି ବୋଉକୁ ଡାକେ। ବୋଉ ତୁ କୁଆଡ଼େ ଗଲୁ? ଏଠିକି ଆସିଲୁ, ତୋ ଝିଅ କଥା ବୁଝା ବସିକି ଟିକେ। ଦେଖ ତୋ ଝିଅ ଆସି ଏଠି କ'ଣ କରୁଛି। ମାମା ଦେଖିଲୁ, ମୁଁ ବସିକି ପାଠ ପଢ଼ୁଛି, ଦିଦି ମୋତେ ଆସିକି ଡିଷ୍ଟର୍ବ କରୁଛି, କହୁଛି ତୁ ଗେମ୍ ଖେଳୁଛୁ। ଦେଖିଆ ବୋଉ କାହା କଥା ଶୁଣୁଛି। ଆଉ ତୁମେ ଦୁଇ ଜଣ ଶାନ୍ତିରେ ପଢ଼ିବନି କି ମୋତେ ରୋଷେଇ କରିବାକୁ ଦେବନି? ଏଇଠି ତୁମର ବାଡ଼ିଆ ବାଡ଼ି କ'ଣ ଏମିତି ହେଉଛୁ ଯେ? ମନ ଲଗେଇ ପଢ଼, ଭଲ ମଣିଷ ହୁଅ ହେଲା। ତୁମେ ପାଠ ପଢ଼ିବ ନା କଳେଜ ଲଗେଇବ କି ମୁଁ ରୋଷେଇ କରିବି? ବାପା କେତେ କଷ୍ଟରେ ପଇସାଟି ଆଣୁଛନ୍ତି, ତୁମକୁ ପାଠ ପଢ଼ୁଛନ୍ତି କି ନାହିଁ? ବାପାଙ୍କ ମାନେ ନାଁ ରଖିବ କି ନାହିଁ? ଚଳ ଆସ ଖାଇବ ଆଉ ଚୁଡ଼ା ଭାଷା। ଆସ, ଦୁଇ ଜଣ ଆଗକୁ ଡାକୁଛି ବହୁତ ସ୍ନେହ ଶ୍ରଦ୍ଧାରେ। ଆସିଲେ ତ ଦେଖିବ ମୋ ଅସଲ ରୂପ। ଆଉ ପାଠ ପଢ଼ୁଛ ନା ବାଡ଼ିଆ ବାଡ଼ି ହେଉଛ ନା କଳି କରୁଛ? ମୁଁ କହିଥିଲି ଟି ପାଠ ପଢ଼ିବ ମନ ଲଗେଇକି। ତୁମେ ଦୁଇ ଜଣ ଆଗ ଆସ, ମୁଁ ତୁମକୁ ପଚାରିବି କ'ଣ ପଢ଼ିଛ, ଉତ୍ତର ଦେବ ହେଲା। ଜଣା ପଡ଼ିଯିବ। ତୁମେ ଦୁଇ ଜଣ ଆଗ ବହିପତ୍ର ଧରିକି ଆସ। କହିଲେ କଥା ମାନୁନ ଗୋଟେ ଥରେ। ଆସ। ଯାଉଛି ମାମା, ଯାଉଛି। ଯାଉଛି ବୋଉ, ଯାଉଛି। ଏଇ ତୁ ଆଗେ ଯା। ଯାଉନୁ, ମାମାକୁ କହିବୁ ବୋଲି କହୁଥିଲୁ ବା। ମାମା ଡାକୁଛି, ଯାଉନୁ। ଯାଉଛି, କହିବି ଏଇନା ତୋ ବିଷୟରେ ବୋଉକୁ ଏଇନା। ଯାଉନୁ ମାମାଙ୍କୁ କହିବୁ, ଯା। ସେତେବେଳେ ମୋରି ଆଗରେ ତୁମ କାଟୁଛୁ, ଘଣ୍ଟା ହେଲା ବସିକି ମୋରି ଆଗରେ କହୁଛୁ। ଯାଉନୁ ମାମା ଆଗରେ କହିବୁ, ଯା। ଦେଖୁଥିଲି ତୁ କ'ଣ କହୁଛୁ, ମୁଁ ମଜାକ କରୁଥିଲି ମାଇ ସିଷ୍ଟର। କ'ଣ କହିଲୁ ତୁ? ଆରେ ମୁଁ କହିଲି ଯେ ମଜାକ କରୁଥିଲି, ମଜାକ। କ'ଣ ତୁ ମଜା କରୁଥିଲୁ? ମୁଁ ତୋଠୁ କ'ଣ ଶିଖିବି ତାହେଲେ? ହଉ ଲୋ ମା, ମୋର ଭୁଲ ହେଇଯାଇଛି। ଆଜି କ'ଣ କହିଲୁ? ଆଜି କ'ଣ? ମୋର ତ କାହିଁ କିଛି ମନେ ପଡ଼ୁନି। କ'ଣ ଆଜି କ'ଣ? ମନେ ପକା। କହିଲି ନା, ମୋର ମନେ ପଡ଼ୁନି। ତୁ ଜାଣିଛୁ, ସିଧା କହିଦେ ମୋତେ। ଏତେ ବୁଲେଇ ବଙ୍କେଇ କାହିଁ କହୁଛୁ? ହଉ ଲୋ ମା, କହୁଛି। ଏଇଟା କୋଉ ମାସ କହିଲୁ? ଏଇଟା ତ ହେଉଛି ଅପ୍ରିଲ ମାସ। ଏଇଟା ଅପ୍ରିଲ ମାସଟି? ଜାଣିପାରୁନା, ଅଭିନୟ କରୁଛୁ ତ। ଆଜି ହେଉଛି ଅପ୍ରିଲ 1। ଅପ୍ରିଲ 1 ହେଲା ତ କ'ଣ ହେଲା ସେଠୁ? ଆଲୋ ହୁଣ୍ଡି, ଆଜି ବି ହେଉଛି ଅପ୍ରିଲ ଫୁଲ। ତତେ ଅପ୍ରିଲ ଫୁଲ କରିଦେଲି ନା ମୁଁ? ଓ, ଆଜି ଅପ୍ରିଲ ଫୁଲ। ଆର ବର୍ଷ ଦେଖିଆ କି କାହାକୁ କରୁଛି। ହଉ ଦେଖିଆ କିଏ କାହାକୁ ଆର ବର୍ଷ କରୁଛି, ମୁଁ କରୁଛି ନା ତୁ କରୁଛୁ? ହଉ ଚାଲ, ବହୁତ ଭାଷଣ ଦେଲ। ମାମା ଏଇନା ଆସିଲା, ନହେଲେ ଝାଟ ଆମଟରେ ଆମକୁ ବାଡ଼େଇବ। ଜଲ୍ଦି ଚାଲ। ହଉ
ଚାଲ ଚାଲ ବୋଉ ଆସିଲେ ନହେଲେ 2 ଜଣଙ୍କୁ ଏଇନା ବାଡ଼େଇବ। ଚାଲ ଚାଲ ଶୀଘ୍ର ଚାଲ। ଆପଣମାନଙ୍କୁ ଯଦି ଆମର ଓଡ଼ିଆ ଦେଶୀ କାର୍ଟୁନଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।